ଭୂତ ବୁଲୁଛି ପୁରୀରେ। ହଁ ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ଏ ଭିଜୁଆଲଟିକୁ ଦେଖି ନିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲଟିକୁ। ଆଜ୍ଞା ହଁ, ଏହି ଦୃଶ୍ୟଟି ହେଉଛି ପୁରୀ ସଦର ମୁକୁନ୍ଦ ମିଶ୍ର ନଗରର। ମୁକୁନ୍ଦ ମିଶ୍ର ନଗରରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ ଯାହା ସମସ୍ତଙ୍କୁ ଡରାଇ ଦେଇଛି। ଦର୍ଶକ ବନ୍ଧୁ, ସୋମବାର ଦିନ ବିଳମ୍ବିତ ରାତ୍ରିରେ ଏହି ଦୃଶ୍ୟଟି ସିସିଟିଭିରେ କଏଦ ହୋଇଛି। ଆଉ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଯିଏ ଦେଖୁଛି ତା ଛାତି ଥରିଯାଉଛି, ଆଉ ସମସ୍ତଙ୍କ ପାଟିରୁ ବାହାରି ଯାଉଛି ଭୂତ ବୁଲୁଛି ପୁରୀରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଦୃଶ୍ୟରେ ଏକ ଧଳା ରଙ୍ଗର ଛାଇ ଦ୍ରୁତ ଗତିରେ ରାସ୍ତାର ବାମ ପଟରୁ ବାହାରି ଡାହାଣ ପଟକୁ ଯାଉଛି, ଆଉ ସିଧା ଯାଇ ଗୋଟିଏ ବୁଦା ଭିତରେ ପଶିଯାଉଛି, ଆଉ ତାପରେ କୁଆଡ଼େ ଗାୟବ ହୋଇଯାଉଛି, ଉଭାନ ହୋଇଯାଉଛି, ଆଉ ତାକୁ ଦେଖିବାକୁ ମିଳୁନାହିଁ। ଏହି କେଇ ସେକେଣ୍ଡର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆଉ ଏହି ଦୃଶ୍ୟକୁ ଯିଏ ଦେଖୁଛି ସିଏ ଡରିଯାଉଛି। ଆପେ ଆପେ ତାର ପାଟିକୁ ଚାଲି ଆସୁଛି, ହଁ ଭୂତ ବୁଲୁଛି ପୁରୀରେ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବାବେଳେ ସାରା ସହରରେ ଭୂତ ବୁଲୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟିକୁ ଦେଖିବା ପରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ସତରେ କ'ଣ ପୁରୀରେ ଭୂତ ବୁଲୁଛି? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ ଡିଟିଭି ଓଡ଼ିଆ ନିଜର ହେଡ୍କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି ଭିଜୁଆଲ ଏଡିଟର, ଗ୍ରାଫିକ୍ ଡିଜାଇନର, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରେଞ୍ଜର୍ସ, ନ୍ୟୁଜ୍ ଆଙ୍କର, ଇଣ୍ଟର୍ଣ୍ଣସିପ୍, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇ ଡ଼ି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ ଆମର ଫୋନ୍ ନମ୍ବର 9348063560, 7978782454। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।